ବନ୍ୟା ପାଣି ପରେ ଆମ ଘରର ପରିସ୍ଥିତି ଏତେ ଖରାପ ହେଇଯିବ, ସେଇଟା କେବେ ବି ଆଶା ନଥିଲା। ତ ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଅଜାଙ୍କର ଶ୍ରାଦ୍ଧ ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ମା ପୁଅ ରେଡ଼ି ହେଇଯାଇଥିଲୁ ଆମ ଘରକୁ ଯିବୁ ବୋଲି। ଯେହେତୁ ବାବୁଙ୍କର ରେଡ଼ି ହେବାରେ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ପୁଅ ତାଙ୍କୁ ପୁରା ଲକ୍ଷ୍ୟରେ ଅନେଇଛି। ତାପରେ ସେ ବି ରେଡ଼ି ହେଇସାରିଲା ପରେ ଆମେ ତିନି ଜଣ ବାହାରି ଆସିଥିଲୁ। ଫାଇନାଲି ଆସିକି ମାର୍କେଟରେ ପହଞ୍ଚିବା ପରେ ଘର ପାଇଁ କିଛି ମିଠା କିଣି ଦେଇଥିଲୁ। ଯେହେତୁ ଖରା ଜୋର ହଉଛି, ଆଉ କୋଉଠି ନ ରହିକି ସିଧା ଘରକୁ ପଳେଇ ଆସିଥିଲୁ। ବନ୍ୟା ପାଣି ଆସିକି ଛାଡି ଯାଇଛି ସିନା, କିନ୍ତୁ ରାସ୍ତାଘାଟର ଅବସ୍ଥା କିଛି ବି ଠିକ ନାହିଁ। ବନ୍ୟା ପାଣି ଗୋଟେ ଦିନ ପାଇଁ ଆସିବନି ଯେ ବହୁତ ଲୋକଙ୍କର କ୍ଷୟକ୍ଷତି କରିକି ପଳେଇବ। ପାଣି ଛାଡ଼ିବାର ଦୃଶ୍ୟ ଦେଖି ଦେଖି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚି ସାରିବା ପରେ ମୁଁ ଫଟାଫଟ ବାହାରି ଯାଇଥିଲି ଦେଖିବା ପାଇଁ ବନ୍ୟା ପାଣିରେ ଆମର କଣ ସବୁ କ୍ଷତି ହେଇଛି। ଯେହେତୁ ଆମର ପକ୍କା ଘର, ସେମିତି ବେଶୀ କିଛି କ୍ଷତି ହେଇନି ଆମର। ହେଲେ ଯେହେତୁ ବଡ଼ ବାବାଙ୍କର ମାଟି ଘର, ତାଙ୍କ ଘରକୁ ପୁରା ଧୋଇ ନେଇଛି। ବନ୍ୟା ଛାଡ଼ିବା ପରେ ପରିସ୍ଥିତି ତ ପୁରା ଖରାପ ହେଇଯାଇଛି। ଛାଡ଼, ଦେଖି ସାରିଲା ପରେ ମନ ଦୁଃଖରେ ପଳେଇ ଆସି ଘରେ ଆଗେ ଖାଇ ଦେଇଥିଲି। ଖାଇସାରିବା ପରେ ଫଟାଫଟ ବାହାରି ଆସିଥିଲି ଗାଁକୁ, କାରଣ ମୋର ଦିଟା ତୁଳସୀ ଗଛ ନବାର ଥିଲା। ବହୁତ ସମୟ ବୁଲାବୁଲି କରିସାରିବା ପରେ ତୁଳସୀ ଗଛ ଦିଟା ଧରିକି ଘରକୁ ପଳେଇ ଆସିଥିଲି। ତାପରେ ଦେଖୁ ଦେଖୁ ସମୟ ଗଡ଼ିଗଲା ଆଉ ମୋର ଯିବାର ସମୟ ଆସିଗଲା। ସେଥିପାଇଁ ସମସ୍ତେ ମୋ ପୁଅକୁ ଧରିକି ଟିକେ ଗେଲ କରିଦେଲେ। ତାପରେ ଆମେ ବାହାରି ଆସିଥିଲୁ। ମାର୍କେଟରେ ପହଞ୍ଚିବା ପରେ ଇଏ କହିଲେ ବିରିୟାନୀ ଖାଇବେ, ସେ ତାଙ୍କର ବିରିୟାନୀ ଖାଇବାକୁ ପଳେଇଲେ। ସେ ବିରିୟାନୀ ଖାଇସାରିବା ପରେ ତାପରେ କିଛି ପରିବା ନେଇକି ଆମେ ପଳେଇ ଆସିଥିଲୁ ଗୋଟେ ଲେଡିଜ କର୍ଣ୍ଣରକୁ। ସେଠୁ ମୋର କିଛିଟା ଜିନିଷ ନେବାର ଥିଲା, କିଣାକିଣି କରିସାରିକି ଆମେ ଘରକୁ ପଳେଇ ଆସିଥିଲୁ।